ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲି। ମୁଁ ସନ୍ଲିସା ପଟେଲ। କିଛି ଦିନ ପୂର୍ବରୁ ଆମର ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦ ବିବାଦ ସବୁ ଲାଗି ରହିଛି, କେଉଁଠି ନା କେଉଁଠି ମୋର ସିନେମା ପ୍ରଥା ମଧ୍ୟ ତାର ଶିକାର ହୋଇଥିଲା। ଆଉ ମୁଁ ଭାବୁଛି କି ମୁଁ ଯେମିତି ଆଜ୍ ଏ ପ୍ରଡ୍ୟୁସର ଯେଉଁ ସବୁ ପ୍ରୋବ୍ଲେମର ସାମ୍ନା କରିବାକୁ ମୋତେ ପଡ଼ିଛି, ବହୁତ ସାରା ପ୍ରଡ୍ୟୁସର ଏଇଭଳିଆ ହଇରାଣ ହେଉଥିବେ, ସେଥିପାଇଁ ମଧ୍ୟ ଏତେ ଓଡ଼ିଆ ସିନେମା ତିଆରି ହେଲା ପରେ ମଧ୍ୟ କୌଣସି ସିନେମା ରିଲିଜ୍ ହୋଇପାରୁଛି, କେଉଁ ସିନେମା ରିଲିଜ୍ ହୋଇପାରୁନି, ବହୁତ ସାରା ସିନେମା ଅଛି ଅଧାରୁ ଅଟକି ଯାଉଛି। ତ ସେଥିପାଇଁ ମୋର ଲଢ଼େଇ କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ସବୁ ସମସ୍ୟା ରହିଛି ତାର ଯଥାଶୀଘ୍ର ଗୋଟେ ରାସ୍ତା ବାହାର କରାଯାଉ। ଆଉ ସେଥିପାଇଁ ମୁଁ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଓଏଫ୍ଡିସି ଚେୟାରମ୍ୟାନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲି। ମେଲ୍ ମାଧ୍ୟମରେ ଆମର ଯେତେ କର୍ମକର୍ତ୍ତା ରହିଛନ୍ତି ଓଡ଼ିଆ ସିନେମା ଜଗତର, ସେ ଆର୍ଟିଷ୍ଟ ଆସୋସିଏସନ୍ ହେଉ କି ପ୍ରଡ୍ୟୁସର ଆସୋସିଏସନ୍ ହେଉ କି ଡିରେକ୍ଟର ଆସୋସିଏସନ୍ ହେଉ, ସମସ୍ତଙ୍କୁ ମୁଁ ଜଣାଇଥିଲି ମଧ୍ୟ। ଆଉ ଏଇଟା କହିଥିଲି ବି ଯଦି କୌଣସି ଏହାର ସମସ୍ୟାର ସମାଧାନର ରାସ୍ତା ଯଥାଶୀଘ୍ର ବାହାର ନ କରାଯାଏ ତାହେଲେ ମୁଁ ବିଧାନସଭା ଆଗରେ 23 ନଭେମ୍ବରରେ ଧାରଣା ଦେବି ବୋଲି। ଆଉ ଏବେ ପର୍ଯ୍ୟନ୍ତ ମୋତେ କୌଣସି ଜାଗାରୁ ମୋତେ କେଉଁ ଟାଇପ୍ର ବି ପ୍ରତିଶ୍ରୁତି ଆସିଲା ନାହିଁ। ତ ମୁଁ 23 ନଭେମ୍ବର ଦିନ 10ଟାରେ ମୁଁ ବିଧାନସଭା ଆଗରେ ଧାରଣା ଦେବା ପାଇଁ ଯାଉଛି। ଆଉ ପୋଲିସ ପ୍ରଶାସନ ତରଫରୁ ମୋତେ ପରମିସନ ମଧ୍ୟ ମିଳିସାରିଛି। ତ ଯେଉଁମାନେ ବି ଚାହୁଁଛନ୍ତି ଆମର ସିନେମା ଜଗତ ବଞ୍ଚିକି ରହୁ, ସୁନ୍ଦର ସିନେମା ଇଣ୍ଡଷ୍ଟ୍ରିଟେ ହୋଇକି ରହୁ, ଆଉ ସେମାନେ ନିହାତି ଭାବରେ ମୋତେ ସପୋର୍ଟ କରିବେ ବୋଲି ମୋର ପୂର୍ଣ୍ଣ ଆଶା ଆଉ ବିଶ୍ୱାସ ଅଛି। ଆଉ ଯେଉଁମାନେ ଚାହୁଁନାହାନ୍ତି ସେମାନେ ଦୟାକରି ଭିଡ଼ିଓଟିକୁ ଇଗ୍ନୋର କରନ୍ତୁ। ଆଉ ମୋର ଓଡ଼ିଆ ଦର୍ଶକମାନଙ୍କର ମୋତେ ବହୁତ ଭଲ ପାଇବା ଆଉ ଆଶୀର୍ବାଦର ଆବଶ୍ୟକ ରହିଛି। ଆଉ ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ସବୁବେଳେ ମୁଁ କହି ଆସିଛି ବହୁତ ଉଚ୍ଚକୋଟୀର। ଆଉ ତାକୁ ବଞ୍ଚାଇବା ପାଇଁ ଯାହା ବି ମୋତେ ଆଜ୍ ଏ ଫାଇଟର ମୋତେ ଲଢ଼େଇ କରିବାକୁ ଭଲ ଲାଗେ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଉ ମୁଁ ଜାଣିନି ମୁଁ ଠିକ୍ କରୁଛି କି ଭୁଲ କରୁଛି, ଆଉ ଯଦି ମୁଁ କିଛି ଭୁଲ କରୁଛି ତାହେଲେ ଆପଣମାନେ ମୋତେ ଗାଇଡ଼ କରିପାରିବେ, ମୋତେ ଜଣାଇ ପାରିବେ କି କେଉଁଟା ଠିକ୍ ରାସ୍ତା କେଉଁଟା ଭୁଲ ରାସ୍ତା ବୋଲି। କିନ୍ତୁ ମୁଁ ନ୍ୟାୟ ପାଇଁ ଲଢ଼ିବି ଆଜ୍ ଏ ଫାଇଟର, ସେଇଟା ମୁଁ ସବୁବେଳେ କହି ଆସିଛି। ସତ୍ୟମେବ ଜୟତେ ଏଇ ଜିନିଷ ଉପରେ ମୁଁ ସବୁବେଳେ ଭରସା କରେ, ସତ୍ୟର ସବୁବେଳେ ଜିତ୍ ହୁଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।